ବହୁତ ଶାଶୁ ଶ୍ୱଶୁରମାନେ ଭାବନ୍ତି କି ବୋହୂଟି ଆମର ସେବା କରିବ, ସେବା ମଧ୍ୟ କରିବା କଥା, କିନ୍ତୁ ସେଇ ଶାଶୁ ଶ୍ୱଶୁରମାନେ ଭୁଲି ଯାଆନ୍ତି ବୋହୂକୁ ଟଣ୍ଟ ମାରିବା, ଦେଖେଇ ଶିଖେଇ କହିବା, ବୋହୂକୁ ଜାଣି ଜାଣି ହଇରାଣ କରିବା, ତାକୁ ରେଷ୍ଟ ନ ଦେବା, ଘରର ଯାବତୀୟ କାମ କରାଇବା, କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରିବା, ତା ସହିତ ବୋହୂଟିକୁ ବୋହୂ ଭଳିଆ ନ ଦେଖି ଘରର ଚାକରାଣୀ ପରିକା ଦେଖିବା, ତାପରେ ବୋହୂଠୁ ଆଶା ରଖିବା କି ବୋହୂ ତା'ର କର୍ତ୍ତବ୍ୟ କରିବ। ଗୋଟେ ଶାଶୁ ଶ୍ୱଶୁର ସେମାନେ ବାପ ମା' ତୁଲ୍ୟ। ସେମାନେ ତାଙ୍କର କର୍ତ୍ତବ୍ୟ ଯଦି ଗୋଟେ ବୋହୂ ପ୍ରତି ବି କରିବେ, ବୋହୂଟି ଯେତେ ଖରାପ ହେଇଥିଲେ ମଧ୍ୟ ତା ମନରେ ପରିବର୍ତ୍ତନର ଭାବନା ଆସିବ। ଯେଉଁ ଶାଶୁ ଶ୍ୱଶୁର ପୁଅ ବୋହୂଙ୍କୁ ଅଲଗା କରିବା ପାଇଁ ପ୍ରି ପ୍ଲାନିଂ କରନ୍ତି, ଷଡ଼ଯନ୍ତ୍ର କରନ୍ତି, ତା ସହିତ ଏମିତି ଏମିତି ହ୍ୱାଟ୍ସଆପ୍ ହଉ ଫେସବୁକ୍ରେ ଷ୍ଟାଟସ୍ ରଖନ୍ତି କି ପୁଅ ବାହାଘର କରିଦେଲୁ, ସିଏ ତା ସୁନ୍ଦରୀ ସ୍ତ୍ରୀ ପାଇଗଲା, ଲେଖିଲା "my wife is my life"। ସେଇ ବାପା ମା' ଭାବିବା କଥା, ସିଏ ବି କେଉଁଠୁ ଆସିନାହାନ୍ତି, ସ୍ୱର୍ଗରୁ ଗଳି ନାହାନ୍ତି। ସେମାନେ ବି କାହା ଝିଅ, କାହା ପୁଅ, ସେମାନେ ବି ବାହା ହେଇଛନ୍ତି, ସେମାନେ ବି ସ୍ୱାମୀ ସ୍ତ୍ରୀ। ସେମାନେ ଯଦି ଏତେ ବର୍ଷ ଭିତରେ ନିଜକୁଠୁ ଦୁଇ ଦୁଇ ଜଣ ଅଲଗା ରହିପାରୁନାହାନ୍ତି, ସେମାନେ ଗୋଟେ ପୁଅ ବୋହୂଙ୍କୁ ନିଜର ଅଲଗା କରିବା ଠିକ୍ ନୁହଁ। ଆଜିକାଲି ଦୁନିଆରେ ଲୋକମାନେ ଏସବୁ ବୁଝୁନାହାନ୍ତି। ଆଗକାଳେ ଯୌଥ ପରିବାର କେମିତି ରହୁଥିଲା? ତାଙ୍କ ଭିତରେ ସେତିକି ଗୋଟେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଥିଲା। ବଡ଼ମାନଙ୍କ ଭିତରେ ବିଚାର ଶକ୍ତି ଥିଲା। ଆଜିକାଲି ବଡ଼ମାନେ ହିଁ ନିଜ ଘରକୁ ନିଜେ ନଷ୍ଟ କରୁଛନ୍ତି, ନିଜ ପିଲାମାନଙ୍କ ଭିତରେ ଡିଷ୍ଟର୍ବାନ୍ସ ନିଜେ କ୍ରିଏଟ୍ କରାଉଛନ୍ତି। ପରେ କହୁଛନ୍ତି, ଆମେ କିଛି ଜାଣିନୁ, ଆମେ ତ ବହୁତ ଭଲ, ଆମେ କିଛି ଏ ବିଷୟରେ ଜାଣିନୁ। ଭାଇ ପୁଅ ପୁଅ ଭିତରେ ଝଗଡ଼ା ଲଗାଇ ଦେଉଛନ୍ତି, ଯାଆ ଯାଆ ମାନେ ବୋହୂ ବୋହୂ ଭିତରେ ଝଗଡ଼ା ଲଗାଉଛନ୍ତି, ବନ୍ଧୁବାନ୍ଧବଙ୍କ ଆଗରେ ଯାଇ ଘର କଥା ଗପୁଛନ୍ତି। ତାହେଲେ କେଉଁଠୁ ମାନେ ସେମାନେ ବଡ଼ ହେଇକି ଯଦି ଖରାପ ଶିକ୍ଷା ନିଜେ ଦେବେ ନିଜ ପରିବାରକୁ, ତାଙ୍କ ପରିବାରଟା କେଉଁଠୁ ସୁଧୁରିବ? ପରିବାର ନଷ୍ଟ ହେଇଯିବ। ନଷ୍ଟ ହେଇଗଲା ପରେ ଏ ବନ୍ଧୁ ନାଁରେ ଦୋଷ, ସେ ବନ୍ଧୁବାନ୍ଧବ ନାଁରେ ଦୋଷ, ସେ ବୋହୂ ନାଁରେ ଦୋଷ, ସେ ପୁଅ ନାଁରେ ଦୋଷ ଠେଲି ଦେଇକି ନିଜେ ଗଡ଼ୁ ଆଉ କୌପିନ ଧରିକି କହିବେ ଆମେ ପୁରା ସାଧୁ।